ଜଣେ ଯଦି ଚିଫ୍ ମିନିଷ୍ଟର ଅଛନ୍ତି ଆଉ ଜଣେ ଯଦି ତାଙ୍କୁ ତାଙ୍କ ପରାମର୍ଶଦାତା ହେଇପାରନ୍ତି, ତାଙ୍କର ସହଯୋଗକାରୀ ଅଧିକାରୀ ହୁଅନ୍ତୁ, ସେ ହେଇପାରନ୍ତି। ସେ ଯଦି ସୁପର ଚିଫ୍ ମିନିଷ୍ଟର ହେବେ ତାହେଲେ କ'ଣ ହେବ, ପରିସ୍ଥିତି ଅଲଗା ହେଇଯିବ। ସେ ଦୃଷ୍ଟିକୋଣରୁ ମୁଁ ଏଠି ଲମ୍ବା କଥା କହିବି ନାହିଁ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏହା ହେବା ଦ୍ୱାରା, ସୁପର ଚିଫ୍ ମିନିଷ୍ଟରର ଗୋଟିଏ ପରିସ୍ଥିତି ହେବା ଦ୍ୱାରା ଆପଣଙ୍କର ଏଠି ଓଡ଼ିଆ ଅସୁବିଧା କଥା ଏଇଠି ଆସିଯିବ, ଏବଂ ବିଶେଷ କରିକି ଆପଣଙ୍କର ଓଡ଼ିଆର କଥାଟାକୁ ନେଇକରି ପ୍ରଶ୍ନ ଆସୁଥିବା ସମୟରେ ତାଙ୍କୁ କଣ୍ଟ୍ରୋଲ କରାଇବା, ଏବଂ ସେହି ଅନୁସାରେ ଯେଉଁ ଭାବାବେଗ ଏଠି ତିଆରି ହେଲା, ଇଏ କଥାଟା ଦେଖନ୍ତୁ ସମୟକ୍ରମେ ସେ ହାତ ଟାଣିବା ଗୋଡ଼ ଟାଣିବା କଥା ବି ଲୋକ ଦେଖିଲେ ଏବଂ ଜାଣିଲେ ବାସ୍ତବିକ ଏଥିରେ ଗୋଟେ ବିରାଟ ଗୋଟେ ସୁପର ଚିଫ୍ ମିନିଷ୍ଟର କାମ ଚାଲିଛି, ଏବଂ ଯେଉଁଥିରେ ଓଡ଼ିଆ ଅସୁବିଧା କଥା ବି ଅଛି, ଏବଂ ଏହା ଧୀରେ ଧୀରେ ଏହାଦ୍ୱାରା ଗଣତନ୍ତ୍ର ତଳକୁ ତଳକୁ ଖସି ଯାଉଛି, ଗଣତନ୍ତ୍ର ସଙ୍କଟରେ ଅଛି। ଓଡ଼ିଆ ଅସୁବିଧା କଥା ଆସିଲା, ଗଣତନ୍ତ୍ର ଆଜି ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଗଲା, ଏବଂ ଗଣତନ୍ତ୍ର ଯଦି ବିପର୍ଯ୍ୟସ୍ତ ଆସିବ, ଯେଉଁଠି ଆପଣ କହିଲେ ବିଧାୟକମାନଙ୍କର କଥା, ଯେଉଁଠି ମନ୍ତ୍ରୀମାନଙ୍କର କଥା କହୁଛନ୍ତି, ଯେତେବେଳେ ଜଣେ ଅଧିକାରୀ ଯାଉଛନ୍ତି 5T ସଚିବ ହୋଇକରି, ସେ ଯେତେବେଳେ ମଞ୍ଚକୁ ଯାଉଛନ୍ତି, ସେ ମଞ୍ଚରେ ଗଣତନ୍ତ୍ରର ଯେଉଁ ଏଠି କଥା ଯେତେବେଳେ ଆସିଲା, ଜଣେ ମନ୍ତ୍ରୀ ମଞ୍ଚରେ ଛିଡ଼ା ହୋଇପାରିବେ ନାହିଁ, ଜଣେ ଅଧିକାରୀଙ୍କ ନିକଟରେ ତଳେ ଛିଡ଼ା ହେବେ, ଟେଣ୍ଟ ବାନ୍ଧିବେ, କି ଦ୍ୱାରପାଳ ହେବେ, କି ଚାକର ହେବେ, ଇଏ ଯେଉଁ ଗୋଟେ ଆସିଲା ଗୋଟେ ପ୍ରସଙ୍ଗ, ଏହାଦ୍ୱାରା ଲୋକଙ୍କୁ ଧୀରେ ଧୀରେ ଏଇଟା ଟଚ୍ କଲା, ଲୋକଙ୍କୁ ଟଚ୍ କରିବାରେ ଯେଉଁ ଭୂମିକା ନେଲା ଏବଂ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସର୍ବୋଚ୍ଚ ଶୀର୍ଷ ନେତୃତ୍ୱ, ତାହା ଲୋକମାନେ ଗ୍ରହଣ କଲେ ଏବଂ ଲୋକମାନେ ସେମାନଙ୍କୁ ପଦାଘାତ କରିକି ବାହାର କରିଦେଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।